ଝୁଲୁରେ ନିତାଇ ଝୁଲ ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର ହୋଇଛି ସେ ଗୁଲୁ ଗୁଲୁ ହେ ଚନ୍ଦ୍ରଶେଖର ଅଦ୍ୟମ ଇଚ୍ଛା ଶକ୍ତି ଆଗରେ ଫେଲ ବାବା ମାରିଛି ଦାରିଦ୍ର୍ୟ। ଗୋଳା ହେ ଚନ୍ଦ୍ର ବାଜିଲେ ଡମ୍ବରୁ କମ୍ପେ ସାରା ତିନିପୁର ଏ ହେଉଛନ୍ତି ଯାଜପୁର ଜିଲ୍ଲା ଛତିଆ ଇଚ୍ଛାନଗର ପାଟଣା ଗ୍ରାମର ଗୋପୀନାଥ ବାରିକଙ୍କ ଏକମାତ୍ର ପୁତ୍ର କୁମାର ଗୋବିନ୍ଦ। ଶଙ୍କର ଶଙ୍କର ଶିବ ଶଙ୍କର ହେ ବାବା ଅମରେଶ୍ୱର ତାଙ୍କ ସ୍ୱରର ଜାଦୁରେ ଦର୍ଶକମାନଙ୍କୁ କରୁଛନ୍ତି ବିଭୋର। ତାଙ୍କ ସଙ୍ଗୀତରେ ରହିଛି ଜାଦୁ। ବର୍ତ୍ତମାନ ଚର୍ଚ୍ଚା ସାଉଣ୍ଟୁଥିବା ଲୋକପ୍ରିୟ ଭଜନ ଝୁଲରେ ନିତାଇ ଝୁଲ ସଙ୍ଗୀତ ବାବା ନରୋତ୍ତମ ଦାସ ରଚନା କରିଥିବା ବେଳେ ଗୋବିନ୍ଦ ଏହି ପପୁଲାର ଗୀତକୁ ସ୍ୱର ଦେଇଥିଲେ, ଯାହା ସେ ଏକ ବର୍ଷ ପୂର୍ବେ ନିଜ ସ୍ୱରରେ ଗାଇ ନିଜ ଘରୋଇ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରି ଧୀରେ ଧୀରେ ପ୍ରଶଂସା ସାଉଣ୍ଟୁଛନ୍ତି। ଗୋବିନ୍ଦଙ୍କ ଗୁରୁଙ୍କ ଲିଖିତ ଝୁଲରେ ନିତାଇ ଝୁଲ ବେଶ୍ ଲୋକପ୍ରିୟ ହାସଲ କରିଛି। ଏଭଳି ପ୍ରଶଂସା ପରେ ନିଜ ପରିବାର ସହ ପଡ଼ୋଶୀ ଅନେକ ପ୍ରଶଂସା କରିଛନ୍ତି। ଗୋବିନ୍ଦଙ୍କ ବାପା ଗୋପୀନାଥ କୁହନ୍ତି, ମୁଁ ମୋ ପୁଅ ପାଇଁ ଗର୍ବିତ। ଶୁଣନ୍ତୁ ନିଜ ପତ୍ନୀ ଓ ପିତା କ'ଣ କହିଛନ୍ତି। ନରୋତ୍ତମ ଦାସଙ୍କର ଲେଖା ମୋ ପୁଅ, ତାକୁ ପ୍ରଥମ ଗାଇକିରି ଘରେ ଘରେ ଆଜ୍ଞା ସେଇଟା ପରିଚିତ। ଆଉ ଗୋଟେ ବର୍ଷ ଆଗରୁ ସିଏ ଗୀତ ଗାଉଛି, ସିଏ ତ ପ୍ରାୟ ଆଜ୍ଞା 5-7 ବର୍ଷ 10 ବର୍ଷ ତଳର କଥା। କେମିତି ସିଏ ଘରେ ଘରେ ଏମିତି ପରିଚିତ ହଉ, ତା'ର ଉତ୍ସାହଟା ହଉ, ମୁଁ ବି ସେଥିପାଇଁ ତାକୁ ଫ୍ରିରେ ଛାଡ଼ିଛି। ମୋର ବି ସେ ଗୋଟିଏ ବୋଲି ପୁଅ, ମୁଁ ତାକୁ କୌଣସି ଇଏ ନାହିଁ, ତା'ର ଯେଉଁଥିରେ ଯିବା କଥା ତା'ର ଇଚ୍ଛା ସେ ସେଇଥିରେ ଯାଉ, ଏବଂ ଆପଣମାନଙ୍କୁ ଖୁସି କରାଉ ଏମିତି ଗୋଟିଏ ଗୋଟିଏ ଗୀତ ଭାଇରାଲ କରିକିରି। ମୁଁ ଏତିକି ଠାକୁରଙ୍କ ପାଖରେ ମୋର ଅନୁରୋଧ। ଗୀତ ପାଇଁ ମୋ ସ୍ୱାମୀ ଯେତିକି ସଂଘର୍ଷ କରିଛନ୍ତି, ଆଜି ଆମେ ଗର୍ବ ଅନୁଭବ କରୁଛୁ। ଝୁଲରେ ନିତାଇ ଝୁଲ ମୋ ପାଖରେ ପ୍ରାର୍ଥନା କରୁଛି, ମୋ ସ୍ୱାମୀ ଆହୁରି ଆଗକୁ ଯାଆନ୍ତୁ। ଏଭଳି ସଙ୍ଗୀତ ସାଧନା ସେ ପିଲା ସମୟରୁ ଆରମ୍ଭ କରିବା ସହିତ ନିଜ ଗ୍ରାମର ଅନନ୍ତ ଗୋପାଳ ସଂକୀର୍ତ୍ତନ ମଣ୍ଡଳୀ ହେଉଛି ତାଙ୍କର ସାଧନା, ଏବଂ ତା ସହ ଗୁରୁ ବୋଲି ପ୍ରଥମେ ସେ ସୁବାସ ଦାସ ଓ ନରୋତ୍ତମ ଦାସଙ୍କୁ ଗୁରୁତ୍ୱ ଦେବା ସହ ଶିକ୍ଷା ଗ୍ରହଣ କରିଛନ୍ତି। ଗୋବିନ୍ଦଙ୍କ ସାଧନା ତାଙ୍କ ଅତି ପ୍ରିୟର ମା ଦୁର୍ଗା ଦେବୀ। ଗୋବିନ୍ଦ କୁହନ୍ତି, ନିଜ ଘରୋଇ ଚ୍ୟାନେଲରେ ପ୍ରଥମ ଥର ପାଇଁ କିଛି ବର୍ଷ ପୂର୍ବେ ପ୍ରଥମେ ଭଜନ ମନ୍ଦିର ମନ୍ଦିର ଏମିତି ମନ୍ଦିର ମୁକ୍ତିଲାଭ କରିଥିଲା। ଆଗକୁ ମୋର ଅନେକ ନୂଆ ନୂଆ ଗୀତ ଆସୁଛି, ଯାହା ଆପଣମାନଙ୍କ ମନକୁ ଛୁଇଁବ। ଯେଉଁ ପପୁଲାର ଗୀତ ସକାଶ ହେଲା ଝୁଲ ରାତି ଝୁଲ ନିତାଇ ଗୁରୁ, ଇଏ ଆକ୍ଚୁଆଲି ଆମ ନଦିଆ ଗୀତ କୀର୍ତ୍ତନ, ଅନନ୍ତ ଗୋପାଳ କୀର୍ତ୍ତନ, ଆମ କୀର୍ତ୍ତନର ଗୀତ। ପ୍ରଥମ ଗୀତ କଣ୍ଠଶିଳ୍ପୀ ହେଉଛନ୍ତି ଗୋବିନ୍ଦ କୁମାର, ଯେହେତୁ ସେ ବର୍ଷ ତଳେ ୟୁଟ୍ୟୁବରେ ସେ ଅନୁଯାୟୀ ପକାଇଛନ୍ତି ଗୀତଟା, ଏବଂ ତା ପାଇଁ ଆଜି ମୁଁ ଗର୍ବିତ। ଆମ ଅଞ୍ଚଳବାସୀ ବି ଗର୍ବିତ ଯେ ଆମ ଏ ଛତିଆ ଅଞ୍ଚଳ, ଛତିଆ ଅଞ୍ଚଳବାସୀ ବି ଗର୍ବିତ, ପ୍ଲସ୍ ଆମ ପାଖପାଖ ସମସ୍ତେ ଆଜି ଖୁସି ଯେ ଗୀତ ଅଳ ଓଡ଼ିଶାରେ ଚଳ ସୃଷ୍ଟି କରିଛି। ଝୁଲରେ ନିତାଇ ଝୁଲ ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ନିତାଇ ଗୌରୀଙ୍କର ଭଜନଟିଏ, ଯାହା ନଗର ଯେଉଁମାନେ ନଗରବାସୀମାନେ ନଗର କୀର୍ତ୍ତନ କରିବାର ଭଜନଟିଏ। ଯାହା ହଉ, ଆପଣମାନଙ୍କର ଆଶୀର୍ବାଦ ରହିଛି, ଆପଣମାନଙ୍କ କୃପା ରହିଛି, ଭଲ ପାଇବା ରହିଛି। ଏ ଗୀତ ବହୁତ ପପୁଲାର ହେଇଛି, ବହୁତ ସେମିତି ଆପଣମାନେ ଆଶୀର୍ବାଦ କରିଥିବେ। ମୋର ଗୁରୁ ସୁଭାଷ ଦାସଙ୍କ ପାଦ ତଳେ ଏତିକି ପ୍ରଣାମ, ସେମିତି ସଦା ସର୍ବଦା ଯେମିତି କୃପା କରିଥିବେ, ଆପଣମାନଙ୍କୁ ଯେମିତି ମିଠା ମିଠା ଭଜନ ସବୁ ଯେମିତି ଶୁଣାଉଥିବି, ଖାଲି ଆପଣମାନଙ୍କ ଟିକେ ଭଲ ପାଇବା ଆଉ କୃପା ନଜର ଟିକେ ରଖିଥିବେ, ଏହା ହିଁ ମୋର ପ୍ରଥମ ଆପଣମାନଙ୍କୁ ପ୍ରଣାମ। ପୁରାପଲ୍ଲୀରେ ପରିଚିତ ଗୋବିନ୍ଦଙ୍କ ଅନେକ ନୂଆ ଆଶା ସହ ତାଙ୍କ ସ୍ୱର ଜାଦୁରେ ତାଙ୍କୁ କେତେ ସଫଳ କରୁଛି ତାହା ଦେଖିବା ପାଇଁ ଅପେକ୍ଷା। ସେହି ମନ୍ଦିରରେ ପୂଜା ପାଉଛୁ ବଡ଼ଚେନାରୁ ପବିତ୍ର ସାମଲଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ପାଉଛୁ ଆହା କି ସୁନ୍ଦର ତାରିଣୀ ମନ୍ଦିର, ଆହା କି ସୁନ୍ଦର ତାରିଣୀ ମନ୍ଦିର।